ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କ ଘରେ ପ୍ରତିଦିନ ସକାଳେ ଠାକୁର ପୂଜା ହୁଏ କି? କିନ୍ତୁ କେବେ କାମର ବ୍ୟସ୍ତତା, ଆଳସ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ପୂଜା ଡେରି ହୋଇଯାଉଛି କି? ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଯଦି ପୂଜା ଡେରି ହେଲେ କି ସତରେ କ'ଣ ଅଶୁଭ, ନା ଭଗବାନ ରାଗ କରନ୍ତି କି, ଘରକୁ ଦରିଦ୍ର ଆସେ କି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାରମ୍ପରିକ ବିଶ୍ୱାସ, ଶାସ୍ତ୍ରୀୟ ମତ ଓ ଭକ୍ତିର ପ୍ରକୃତ ଅର୍ଥ ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସ ଉପରେ। ଯେଉଁମାନଙ୍କୁ ଭଲ ଲାଗିବ, ମୋତେ ଭଲ ପାଇବା ଦେବେ, ବହୁତ ସାରା ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ଆପଣଙ୍କ ମତାମତ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ। ପୂଜାର ନିୟମିତ ସମୟର କାହିଁକି ରଖାଯାଏ ଆଜ୍ଞା? ନା, ଆମ ପୂର୍ବପୁରୁଷମାନେ ସକାଳ ସୂର୍ଯ୍ୟ ଉଦୟ ପରେ ପୂଜା ପରମ୍ପରା ରଖିଥିଲେ। ଏହାର କାରଣ କ'ଣ ଥିଲା ଜାଣିଛନ୍ତି? ନା, ଦିନର ଆରମ୍ଭ ହେଉଛି ଭକ୍ତି ଆଉ ସକାରାତ୍ମକ ଚିନ୍ତାରେ ହେଉ। ତେଣୁ ପ୍ରତିଦିନ ଏକ ସମୟରେ ପୂଜା କଲେ ମନରେ ଶୃଙ୍ଖଳା ଆସେ, ପରିବାରରେ ସମସ୍ତଙ୍କୁ ଭଗବାନ ସ୍ମରଣ କରିବା ପାଇଁ ଗଢ଼ି ଉଠେ ଅଭ୍ୟାସଟା। ତେଣୁ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ବାରମ୍ବାର ଯଦି ପୂଜାର ଅନିୟମିତ ରହେ, ତାହେଲେ ମନରେ ଆଳସ୍ୟ ବଢ଼ିବ, ଭକ୍ତିର ନିୟମ ଭାଙ୍ଗିବ, ପୂଜା ପ୍ରତି ଆଗ୍ରହ କମିବ, ଘରର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଦୁର୍ବଳ ହେବ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଯେ ଯଦି ଡେରି ହୁଏ ନିଶ୍ଚିନ୍ତ ଭାବେ କୌଣସି ଅନର୍ଥ ହେବ। ଏଭଳି ଦାବିର କୌଣସି ସାର୍ବଜନୀନ ପ୍ରମାଣ ନାହିଁ ଆଜ୍ଞା। ଆପଣ ମନକୁ କେବେ ଉଣା କରନ୍ତୁ ନାହିଁ। ଆଜି ହୁଏତ ଆପଣଙ୍କର ଆଜି କିଛି କାମ ଥାଇପାରେ, କିଛି ଅସୁବିଧାରେ ଅଛନ୍ତି କି ଦେହ ପା ଅସୁସ୍ଥ ଅଛି। ଆପଣ ପୋଛିପାଛି ହୋଇ ଯଦି ସହୃଦୟରେ ଆପଣ ପୂଜା କରନ୍ତି ନା, ତାହେଲେ ଭଗବାନ ଆପଣଙ୍କ ଉପରେ କୃପା କରିବେ। କେବେ ହେଲେ ଭଗବାନ କାହାରି ଉପରେ ରାଗନ୍ତି ନାହିଁ, ମନେ ରଖନ୍ତୁ। ଆପଣ ସବୁବେଳେ ଭକ୍ତି ଏବଂ ବିଶ୍ୱାସର ସହ ଭଗବାନଙ୍କୁ ପୂଜା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ପୂଜା ସମୟରେ ପୂଜା ସ୍ଥାନକୁ ଅପରିଷ୍କାର ରଖନ୍ତୁନି। ପୂଜା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଶୁଖି ଯାଇଥିବା ଫୁଲ କିମ୍ବା ବାସି ପ୍ରସାଦ ଦିନ ଦିନ ଧରି ସେ ପୂଜା ସ୍ଥାନରେ ରଖନ୍ତୁ ନାହିଁ। ରାଗ କିମ୍ବା ଝଗଡ଼ା ପରେ ସାଙ୍ଗେ ସାଙ୍ଗେ ପୂଜା କରନ୍ତୁ ନାହିଁ। କିଛି ସମୟ ପରେ ମନ ଶାନ୍ତ କରନ୍ତୁ, ତାପରେ ଠାକୁର ପୂଜା କରନ୍ତୁ। କେବଳ ସମସ୍ୟା ଆସିଲେ ମାତ୍ର ଭଗବାନଙ୍କୁ ସ୍ମରଣ କରିବେ, ତାପରେ କରିବେନି, ଏମିତି କେବେ କରନ୍ତୁ ନାହିଁ। ଯଦି କୌଣସି ଦିନ ଆପଣଙ୍କର ପୂଜା ଡେରି ହୋଇଯାଏ, ତାହେଲେ ଭୟ କରନ୍ତୁ ନାହିଁ। ସ୍ନାନ କରି ସ୍ୱଚ୍ଛ ମନରେ ପୂଜା କରନ୍ତୁ, ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା କରନ୍ତୁ। ପରଦିନ ଠାରୁ ପୁଣି ନିୟମିତ ସମୟ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଭଗବାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଭକ୍ତି, ସତ୍ୟ, ନିଷ୍ଠା ଏବଂ ଭଲ କର୍ମ। ସମୟର ନିୟମ ଯଦି ଭଲ ଅଭ୍ୟାସ ହୋଇପାରେ ନା, କିନ୍ତୁ କେବେ କେବେ ଡେରି ହୋଇଗଲେ ଅନାବଶ୍ୟକ ଭୟ କରିବାର କିଛି ଆବଶ୍ୟକ ନାହିଁ ଆଜ୍ଞା। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣ ଦୟାକରି ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏଭଳି ଧାର୍ମିକ ଓ ସଂସ୍କୃତି ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ କି ଯେଉଁ ଧର୍ମ ଉପରେ ଭିଡ଼ିଓଟି ଆମର ଆସିବ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଶା କରୁଛି ମୋର ଏଇଭଳି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ। ତେଣୁ ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ମନରେ ସବୁବେଳେ ଭକ୍ତି ଭାବ ରଖନ୍ତୁ। ଭକ୍ତି ଆଉ ବିଶ୍ୱାସରେ ଭଗବାନ ମିଳନ୍ତି। ଏଇଟା ହିଁ ମୋର ଆପଣମାନଙ୍କ ପାଇଁ ବାର୍ତ୍ତା। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଦେଖା ହେବା ଆସନ୍ତା ଭିଡ଼ିଓରେ। ଆପଣ କେଉଁ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ